GS Creative by Rajat। ଯାହା ହଉ ଶୀତ ଆସେ ଶୀତ ଯାଏ ହେଲେ ଛାଡ଼ିଯାଏ ଅନେକ ଅଭୁଲା ସ୍ମୃତି। ସେହି ସ୍ମୃତିକୁ ନେଇ ମତୁଆଲା ହୋଇ ଉଠେ ଲେଖନୀ ମନରେ ଜୀବନ୍ୟାସ ଦେଉଥିବା କବିଟିଏ। ତେବେ ସେହିପରି ଜଣେ ପ୍ରତିଭା ସମ୍ପନ୍ନ କବୟିତ୍ରୀଙ୍କ ମୁଖରୁ ଆସନ୍ତନ ଶୁଣିବା ଏକ ନିଆରା କବିତା ଶୀତ ତୁମ ଆଗମନେ, କବୟିତ୍ରୀ ମମତା ପାତ୍ର। ମୋର ପ୍ରଣାମ। କବିତାର ଶୀର୍ଷକ ଶୀତ ତୁମ ଆଗମନେ। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗି କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗି କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଅସହ୍ୟ ଜାଡ଼ରେ ସଂକୁଚିତ ହୁଏ ସିନା ପ୍ରକୃତି, ତଥାପି ଚିକମିକ ସୁନେଲି ଖରାରେ ଖୁବ୍ ପ୍ରଫୁଲ୍ଲିତ ଥାଏ ସକାଳ, ଯେବେ କାକର ବିନ୍ଦୁ ସବୁ ପାଲଟି ଯାଆନ୍ତି ହୀରାମତି। ଶୀତ ତୁମ ଆଗମନେ ଗିରିବନ ହୁଏ ଜନାକୀର୍ଣ୍ଣ, ଉତ୍ସବ ମୁଖର ହୁଏ ବେଳାଭୂମି। ଶୀତ ତୁମ ଆଗମନେ ଗିରିବନ ହୁଏ ଜନାକୀର୍ଣ୍ଣ, ଉତ୍ସବ ମୁଖର ହୁଏ ବେଳାଭୂମି। ଉପଭୋଗ୍ୟ ହୁଏ ଜୀବନ, ଅନୁଭବ ହୁଏ ତୁମ ବିନା ସବୁକିଛି ଅସମ୍ପୂର୍ଣ୍ଣ। ମନେ ହୁଏ ତୁମ ବିନା ସବୁକିଛି ଅସମ୍ପୂର୍ଣ୍ଣ। ଶୀତ ତୁମ ଆଗମନେ ଆସେ ଯେତେ ଶୀତଳତା, ଶୀତ ତୁମ ଆଗମନେ ଆସେ ଯେତେ ଶୀତଳତା, ଫାଜିଲ ଫଗୁଣକୁ ଡାକି ଆଣେ ଆଲିଙ୍ଗନ କରି। ପ୍ରେମର ଉଷ୍ମ ପରଶେ ହୃଦୟରେ ଭରି ଅଫୁରନ୍ତ ମାଦକତା। ଶୀତ ତୁମ ଆଗମନେ ଆସେ ଯେତେ ଶୀତଳତା, ହୃଦୟରେ ଭରି ଅଫୁରନ୍ତ ମାଦକତା, ଫାଜିଲ ଫଗୁଣକୁ ଡାକି ଆଣେ। ଶୀତ ତୁମ ଆଗମନେ, ଶୀତ ତୁମ ଆଗମନେ। ଧନ୍ୟବାଦ। କବୟିତ୍ରୀ ମମତା ପାତ୍ର ମହୋଦୟା ସୁନ୍ଦର ଭାବରେ ଲାଳିତ୍ୟ ସ୍ୱରରେ ଶୀତ କବିତାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲେ। ତେଣୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପୁଣି ଅନେକ କୃତଜ୍ଞତା।